Welcome to Science of Curiosity. ଆଜିର ଭିଡ଼ିଓରେ ଆମେମାନେ ଖାଉଥିବା ଭେଜିଟେବୁଲ୍ ଗୁଡ଼ିକ କିପରି ବିଭିନ୍ନ ପ୍ରକାର କଲର୍ ହେଇଥାଏ, ସେମାନଙ୍କ ବିଭିନ୍ନ ପ୍ରକାର କଲର୍ ହେବା ପଛରେ ସାଇଣ୍ଟିଫିକ୍ ରିଜିନ୍ କ'ଣ ଅଛି, ସେଇ ବିଷୟରେ କହିବାକୁ ଯାଉଛି। ଭେଜିଟେବୁଲ୍ ଏବଂ ପ୍ଲାଣ୍ଟର ଅଦର ପାର୍ଟ କଲର୍ ଗୋଟେ ପିଗମେଣ୍ଟ ଯୋଗୁଁ ହୋଇଥାଏ। ପିଗମେଣ୍ଟ ପ୍ଲାଣ୍ଟରେ ଦୁଇ ପ୍ରକାର ଥାଏ, ଗୋଟେ ଫଟୋସିନ୍ଥେଟିକ୍ ପିଗମେଣ୍ଟ ଆଉ ଗୋଟେ ପ୍ରୋଟେକ୍ଟିଭ୍ ପିଗମେଣ୍ଟ। ଫଟୋସିନ୍ଥେଟିକ୍ ପିଗମେଣ୍ଟ ପ୍ଲାଣ୍ଟର ଫଟୋସିନ୍ଥେସିସରେ ସାହାଯ୍ୟ କରେ ଆଉ ପ୍ରୋଟେକ୍ଟିଭ୍ ପିଗମେଣ୍ଟ ପ୍ଲାଣ୍ଟକୁ ପ୍ରୋଟେକ୍ଟ ଦିଏ। ଏଇ ଦୁଇ ପ୍ରକାର ପିଗମେଣ୍ଟ ପ୍ଲାଣ୍ଟର ବିଭିନ୍ନ ପ୍ରକାର ପାର୍ଟ, ଯେପରି vegetable and flower and other ପାର୍ଟର colour ପାଇଁ ରେସ୍ପନ୍ସିବୁଲ୍। ଆସନ୍ତୁ ଜାଣିବା ସେଇ ପିଗମେଣ୍ଟ ଏବଂ କେଉଁ ତାହାର କଲର୍ ବିଷୟରେ। କ୍ଲୋରୋଫିଲ୍ ପିଗମେଣ୍ଟ ପ୍ଲାଣ୍ଟକୁ ଗ୍ରୀନ୍ କଲର୍ ଦେଇଥାଏ। ଆମେ ଖାଉଥିବା ଭେଜିଟେବୁଲ୍ ଭିତରୁ ଯେଉଁଗୁଡ଼ିକ ଗ୍ରୀନ୍ କଲର୍, ସେଥିରେ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। ଏବଂ ରେଡ୍ ପିଗମେଣ୍ଟ, ଯେଉଁ ପିଗମେଣ୍ଟ ପ୍ଲାଣ୍ଟକୁ ରେଡ୍ କଲର୍ ଦେଇଥାଏ ୟା ଭେଜିଟେବୁଲକୁ ରେଡ୍ କଲର୍ ଦେଇଥାଏ, ସେଇ ପିଗମେଣ୍ଟ ହେଉଛି ଏନ୍ଥୋସିଆନିନ୍। ଏନ୍ଥୋସିଆନିନ୍ ଯୋଗୁଁ ଅନିଅନ୍ର ରେଡନେସ୍, ଆପଲ୍ର ରେଡନେସ୍, ଏହିପରି ରେଡନେସ୍ ଆସିଥାଏ। ଏବଂ ଅନ୍ୟ ଏକ ପିଗମେଣ୍ଟ ଲାଇକୋପିନ୍। ଲାଇକୋପିନ୍ ପିଗମେଣ୍ଟ ମଧ୍ୟ ରେଡ୍ କଲର୍ ଦିଏ, ଯେଉଁ ପିଗମେଣ୍ଟ ଯୋଗୁଁ ଲଙ୍କାର ରେଡ୍ କଲର୍ ଆମେ ପାଇଥାଉ। ଆମେ ଖାଉଥିବା ଭେଜିଟେବୁଲ୍ ମଧ୍ୟରୁ ଯେଉଁଗୁଡ଼ିକ ୟେଲୋ ୟା ଅରେଞ୍ଜ କଲର୍, ସେଥିପାଇଁ କ୍ୟାରୋଟିନଏଡ୍ ପିଗମେଣ୍ଟ ରେସ୍ପନ୍ସିବୁଲ୍। କ୍ୟାରୋଟିନଏଡ୍ ପିଗମେଣ୍ଟ ଫ୍ରୁଟ୍ ୟା ପ୍ଲାଣ୍ଟର ପାର୍ଟକୁ ୟେଲୋଇସ୍ ୟା ଅରେଞ୍ଜ କଲର୍ କରିଥାଏ। ଏକ୍ଜାମ୍ପଲ୍ ହିସାବରେ କ୍ୟାରଟ୍ର ଅରେଞ୍ଜ କଲର୍, ପମ୍ପକିନ୍ର ଅରେଞ୍ଜ କଲର୍, ପପେୟାର ଅରେଞ୍ଜ ୟା ୟେଲୋ କଲର୍ କ୍ୟାରୋଟିନଏଡ୍ ପିଗମେଣ୍ଟ ପାଇଁ ହୋଇଥାଏ। ଆଉ କିଛି ଫ୍ରୁଟ୍ ଥାନ୍ତି, ଯେଉଁମାନେ ହ୍ୱାଇଟ୍ କଲର୍ରେ ଥାନ୍ତି। White colour of the fruit is due to anthocyanin pigment. Anthocyanin pigment ଫ୍ରୁଟ୍କୁ white colour ଦେଇଥାଏ, ଯେପରି garlic, cauliflower, mushroom, radish, onion, potato, ଏମାନଙ୍କର white colour due to anthocyanin pigment. ଯେଉଁ ଫ୍ରୁଟ୍ ଗୁଡ଼ିକ ୟା ଭେଜିଟେବୁଲ୍ ଗୁଡ଼ିକ ପର୍ପଲ୍ କଲର୍, ଏଗୁଡ଼ିକ ଏନ୍ଥୋସିଆନିନ୍ ପିଗମେଣ୍ଟ ଯୋଗୁଁ ପର୍ପଲ୍ କଲର୍ ହୋଇଥାଏ। ଯେପରି ଗ୍ରେପ୍ସ ପର୍ପଲ୍ କଲର୍ର ହୋଇଥାଏ, ଏଗୁଡ଼ିକ ଡ୍ୟୁ ଟୁ ଏନ୍ଥୋସିଆନିନ୍ ପିଗମେଣ୍ଟ। ଭାବୁଛି ମୋ ଭିଡ଼ିଓରୁ ଆପଣମାନେ କିଛି ନୂଆ ସାଇଣ୍ଟିଫିକ୍ ରିଜିନ୍ ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମୋତେ ଲେଖି ଜଣାନ୍ତୁ, ମୁଁ ଆଉ କେଉଁ ଟପିକ୍ରେ ନୂଆ ଭିଡ଼ିଓ ଅପଲୋଡ଼ କରିବି।